1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଲେ ବାଲେଶ୍ୱର ଜିଲ୍ଲା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟର କର୍ମଚାରୀ। ସେ ହେଉଛନ୍ତି ବାଲେଶ୍ୱର ପୂର୍ତ୍ତ ବିଭାଗର କାର୍ଯ୍ୟରତ ଜଣେ ପିଅନ ପଦ୍ମନାଭ ସ୍ୱାଇଁ। ସେ ଜଣେ ଠିକାଦାର ରୁଦ୍ର କୁମାର ବେହେରାଙ୍କ ଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ସିଧାସଳଖ ଭାବେ ଧରିଛି। ତେବେ ଏତେ ପରିମାଣର ଟଙ୍କା କାହା ପାଇଁ ନେଇଥିଲେ ତାହାକୁ ନେଇ ଭିଜିଲାନ୍ସ ତନାଘନା ଚାଲିଛି। କିରାଣୀ ପଦ୍ମନାଭ ସ୍ୱାଇଁର ଘର ସ୍ୱରରେ ହୋଇଥିବା ବେଳେ ଭିଜିଲାନ୍ସ 6 ଜଣିଆ ଟିମ୍ ଚଢ଼ାଉ କରି ଜାରି ରଖିଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଡିଏସ୍ପି ସିକନ୍ଦର ହେମ୍ରମଙ୍କ ନେତୃତ୍ୱରେ ଇନ୍ସପେକ୍ଟର ବିଜୟଲକ୍ଷ୍ମୀ ପୁଅଣଙ୍କ ସହିତ ଅନ୍ୟ 5 ଜଣ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଫ।